ରଥ ପଥ ପ୍ରସ୍ତୁତ ଏବେ ଚାଲିଛି ଉଦଳ ଜଗନ୍ନାଥ ମନ୍ଦିରର ପହଣ୍ଡି ବିଜେ ପ୍ରଥମେ ସୁଦର୍ଶନ ତାପରେ ଠାକୁର ଆସୁଛନ୍ତି ଝୁଲି ଝୁଲି ଆସୁଛନ୍ତି ଭକ୍ତମାନଙ୍କ ମେଳରେ ଆମେ ପ୍ରତିକ୍ରିୟା ନେବା ଉଦଳ ଜଗନ୍ନାଥ ମନ୍ଦିର ଯିଏ ନନା ଅଛନ୍ତି ଆମେ ପ୍ରତିକ୍ରିୟା ନେବା କ'ଣ କହିବେ ଆଜି କେମିତି ଚାଲିଛି ଜୟ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୃତୟ ନମଃ ସଂସାରର ସମସ୍ତଙ୍କର ମଙ୍ଗଳ କାମନାର୍ଥେ ମହାପ୍ରଭୁ ବର୍ଷକରେ ଥରେ ବିଜୟ ହୋଇଛନ୍ତି ବଡ଼ଦାଣ୍ଡରେ ଆଜି ରଥଯାତ୍ରା ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇ ଦୁଃଖୀ ରଙ୍କୀ ଦରିଦ୍ରତା ସମସ୍ତଙ୍କୁ ପ୍ରସନ୍ନ ଚିତ୍ତରେ ଦର୍ଶନ ଦେଇ ସମସ୍ତଙ୍କ ଦୁଃଖ ନିବାରଣ କରିବା ପାଇଁ ସମସ୍ତଙ୍କର ମନ କଥା ବୁଝିବା ପାଇଁ ସମସ୍ତେ ଆକୁଳ ନିବେଦନରେ ଯେଉଁମାନେ ମୋତେ ଆକୁଳ ନିବେଦନରେ ଡାକୁଛନ୍ତି ହେ ମହାପ୍ରଭୁ ମୋତେ ରକ୍ଷା କରନ୍ତୁ ସଂସାରରେ ସମସ୍ତଙ୍କୁ ରକ୍ଷା କରନ୍ତୁ ଏ ସଂସାରରେ ଜୀବଜଗତ ସମସ୍ତେ ଭଲରେ ରୁହନ୍ତୁ ଧର୍ମ ଭାବନା ସମସ୍ତଙ୍କ ମନରେ ଜାଗ୍ରତ ହଉ ଏହିପରି ମନୋଭାବନା ପରିପ୍ରେକ୍ଷୀରେ ମହାପ୍ରଭୁ ଆଜି ସମସ୍ତଙ୍କୁ ଦର୍ଶନ ଦେବେ ଜାତି ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କ ସହିତ ଆଜି ମିଶି ମହାପ୍ରଭୁ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ବିଜୟୀ ରଥଯାତ୍ରାରେ ଅର୍ଥାରୂଢ଼ ହେଇ ସେ ମା ମାଉସୀ ମନ୍ଦିର ଯେଉଁ ପରମ୍ପରା ରହିଛି ଉଦଳା ଜଗନ୍ନାଥ ମନ୍ଦିରର ଆଜି ପହଣ୍ଡି ବିଜେ ହେଉଛନ୍ତି ଚତୁର୍ଥ ଦେବ ପହଣ୍ଡି ବିଜେ ହେଉଛନ୍ତି ଆମେ ପ୍ରତିକ୍ରିୟା ନେବା ଯେ ଉଦଳା ବିଧାୟକ ଯେହେତୁ ଅଛନ୍ତି ଭାସ୍କର ମଡ଼େଇ ଆଜି ଆପଣ ଏଇ ପହଣ୍ଡି ବିଜେ ହେଉଛି କ'ଣ କହିବେ ଠାକୁରଙ୍କ ବାବଦ ଜୟ ଜଗନ୍ନାଥ ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଉଦଳା ଠାରେ ଆମର ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ରଥଯାତ୍ରା ଉପଲକ୍ଷେ ଏଇ ଯେଉଁ ପହଣ୍ଡି ବିଜେ ହେଉଛି ସେଥିରେ ଭକ୍ତମାନଙ୍କ ଭିତରେ ଯେଉଁ ଆନନ୍ଦ ଉଲ୍ଲାସ ଭରି ରହିଛି ଏବଂ ସବୁ ଭକ୍ତମାନେ ଚାହୁଁଛନ୍ତି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଖୋଲାରେ କରିବେ ଏବଂ ମୁକ୍ତି ଲାଭ କରିବେ ଏବଂ ମୁଁ ନିବେଦନ କରିବି ମୋର ଉଦଳାର ସମଗ୍ର ଜନସାଧାରଣକୁ ଆମେ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ରଥଯାତ୍ରାକୁ ସମାପନ କରିବା ଏତିକି ଏ ପତିତ ପାବନ ଯାତ୍ରା ସଫଳ ହେଉ ଏ ପତିତ ପାବନ ଯାତ୍ରା ସଫଳ ହେଉ ଏ ହେଉଛନ୍ତି ସେଇ ମହାପ୍ରଭୁଙ୍କର ଲୀଳା ଯାଉଛନ୍ତି ନନ୍ଦିଘୋଷକୁ ଯାଉଛନ୍ତି ଯାତ୍ରାକୁ ଯାଉଛନ୍ତି ତ ଏ ପ୍ରକାରର ଯେଉଁ ଆବାସ ଅଛି ଦେଖୁଛନ୍ତି କେମିତି ଜନସମୁଦ୍ର ହୋଇଯାଇଛି ଏ ଜନସମୁଦ୍ର ଭିତରେ କାଳିଆ ସାନ୍ତ ଆସୁଛନ୍ତି ପହଣ୍ଡି ବିଜେ ହେଉଛି କ'ଣ ମାନେ ପହଣ୍ଡି ଭିତରେ କ'ଣ କହିବେ କେମିତି ଲାଗୁଛି ଭଲ ଲାଗୁଛି ବହୁତ ଭିଡ଼ ହେଇଛି ବହୁତ ବାହାର ଲୋକ ଆସିଛନ୍ତି ମାନେ ପହଣ୍ଡି ଚାଲିଛି ବର୍ତ୍ତମାନ ଠାକୁର ମନ୍ଦିରରୁ ବାହାରିଲେ ପ୍ରସେସନ ହେଇ ଯାଉଛି ବହୁତ ଲୋକ ଆଜି ଭକ୍ତ ଏବଂ ଭଗବାନ ଏକାକାର ହେଇଯାଇଛନ୍ତି ସମସ୍ତଙ୍କ ଭିତରେ ଆନନ୍ଦ ସମସ୍ତଙ୍କ ଭିତରେ ଉଲ୍ଲାସ ଭରି ରହିଛି ସମସ୍ତଙ୍କ ଭିତରେ ଯେଉଁ ଆନନ୍ଦ ଅଛି ଆଜ୍ଞା କ'ଣ କହିବେ ଆଜି ଆମର ଉଦଳା ରଥଯାତ୍ରା ବହୁତ ବଢ଼ିଆ ଲାଗୁଛି ଆଉ ଆମର ସହିତ ଭାଇ ଭଉଣୀ ମାନେ ସବୁ ଏ କାମରେ ବ୍ୟସ୍ତ ମାନେ ଏନଗେଜ୍ ସବୁ ରହିଛନ୍ତି ସମସ୍ତଙ୍କ ମୁହଁରେ ହସ ଆଉ ପ୍ରଫୁଲ୍ଲିତ ଦେଖାଯାଉଛି ସମସ୍ତେ ଆନନ୍ଦିତ ହେଉଛନ୍ତି ଆଉ ଆମ ଜଗନ୍ନାଥ ମହାପ୍ରଭୁଠୁ ଆରମ୍ଭ କରି ବଳଭଦ୍ର ସୁଭଦ୍ରା ଭାଇ ଭଉଣୀ ମାନେ ସବୁ ଡେକି ଡେକି ନାଉଛନ୍ତି ସବୁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଏବଂ ମଜା ନେଉଛନ୍ତି ଏତିକି ଭକ୍ତ ଆଉ ଭଗବାନ ସମସ୍ତେ ଏକାକାର ହେଇଯାଇଛନ୍ତି ଦେଖୁଛନ୍ତି ମହିଳା ଭକ୍ତ ଯେତିକି ଏବଂ ପୁରୁଷ ଶ୍ରଦ୍ଧାଳୁ ଭକ୍ତ ପୁରୁଷ ଶ୍ରଦ୍ଧାଳୁ ମଧ୍ୟ ସେତିକି ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ପହଣ୍ଡି ବିଜେ ହେଉଛି ଠାକୁର ଝୁଲି ଝୁଲି ନନ୍ଦିଘୋଷକୁ ବିରାଜମାନ କରୁଛନ୍ତି ପଥ ପ୍ରସ୍ତୁତ ରଥ ପ୍ରସ୍ତୁତ ଆଉ ଉପର ଅପରାହ୍ନରେ ଘୋଷ ରଥ ଟଣା ହେବ ଏ ହେଉଛି ଉଦୟର ନୀତିନିୟମ ଉଦୟରୁ ସନ୍ତୋଷ କୁମାର ବାଚିନୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍